ଦେଖନ୍ତୁ ମୁଁ ପ୍ରଥମେ ଗୋଟିଏ କଥା କହିବି ଯେ କିଏ କାହାକୁ ଅନ୍ଧ କହୁଛି କ'ଣ ଓଡ଼ିଆ ଲୋକ ଅନ୍ଧ କ'ଣ ଆସୁ ଆସୁ ଏଇଭଳିଆ କଥା ଆରମ୍ଭ କରିବେ ଘରେ ନ ପଶୁଣୁ ଚାଳ ବାଜିଲାଣି ଇଏ କି କଥା ଓଡ଼ିଆ ଲୋକ ଅନ୍ଧ ତୁମେ ଓଡ଼ିଆଙ୍କୁ ଅନ୍ଧ କହିବାକୁ ଚାହୁଁଛ ଏହାଠୁ ଭଳି ଦୁଃଖଦାୟକ କଥା କ'ଣ ଅଛି ତ ଘରେ ପଶୁ ପଶୁ ଆରମ୍ଭ ହେଲା ଆଗକୁ କ'ଣ ହେବ କହିବା ପୂର୍ବରୁ ତିନିଥର ଭାବିବା ଦରକାର ଯେ ମୁଁ କ'ଣ କହୁଛି ଆଉ କେଉଁ ରୂପାନ୍ତରଣ କଥା ସେ କହୁଛନ୍ତି କେଉଁ ରୂପାନ୍ତରଣ କଥା କହୁଛନ୍ତି ଯେଉଁଠି ଯେଉଁଠି ରୂପାନ୍ତରଣ ହେଉଛି ସେଠି କଣ୍ଟ୍ରାକ୍ଟରେ କାମ କିଏ କରୁଛି ଓଡ଼ିଆ ଲୋକ କରୁଛନ୍ତି ହିସାବ ଟିକେ ଦେଲେ କେଉଁ କେଉଁମାନଙ୍କୁ ସେ ପଇସା ଯାଉଛି ଓଡ଼ିଶାରେ ସେ ପଇସା ରହୁଛି ରୂପାନ୍ତରୀକରଣ ରୂପାନ୍ତରୀକରଣ ପରେ ହେଇଛି କ'ଣ ଶ୍ରୀମନ୍ଦିର ଭିତରେ ଭକ୍ତ ପ୍ରବେଶ କରିପାରୁନି ଇଏ ରୂପାନ୍ତରୀକରଣ କାର୍ତ୍ତିକ ମାସରେ ଦର୍ଶକ ଯାଇପାରିଲେ ନାହିଁ ଭିତରକୁ ଇଏ ରୂପାନ୍ତରୀକରଣ ରୂପାନ୍ତରୀକରଣ ଆପଣ କାହାକୁ କହୁଛନ୍ତି କେଉଁଟା ରୂପାନ୍ତରୀକରଣ ରଙ୍ଗ ମାରିଦେଲେ ରୂପାନ୍ତରୀକରଣ ହୁଏନି ଆଜି ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି ଯେଉଁଟା ଯେଉଁଠି ଆପଣ ରୂପାନ୍ତରୀକରଣ କରିଛନ୍ତି ସେଠି ଶିକ୍ଷାର ଅବସ୍ଥା କ'ଣ କ'ଣ ଅବସ୍ଥା ହେଇଛି ଟିକେ ପଚାରିକିରି ବୁଝନ୍ତୁ ଦେଖନ୍ତୁ ଆପଣ ଯେଉଁଠି ରଙ୍ଗ ମାରିକିରି ଆସିଛନ୍ତି ତା ପରବର୍ତ୍ତୀ ସମୟରେ କାନ୍ଥ ଗଳି ପଡ଼ିଲାଣି ଛାତ ଗଳି ପଡ଼ିଲାଣି ସେଠି ପିଲା ପାଠ ପଢ଼ିପାରୁନାହାନ୍ତି ସ୍କୁଲରେ ଆଜି ଆପଣଙ୍କର ଶିକ୍ଷକ ନାହାନ୍ତି ଆଗେ ଶିକ୍ଷକ ଦେଇଥାନ୍ତେ ସ୍କୁଲରେ ମନ୍ଦିରକୁ କେମିତି ଦର୍ଶନାର୍ଥୀ ଭଲ ଭାବରେ ଯିବେ ଦର୍ଶନ କରିକି ଆସିବେ ତା ପାଇଁ ବ୍ୟବସ୍ଥା କରିଥାନ୍ତେ আগুল তো লোক ভালো যা দর্শন করি আসুলে এবে কণ অবস্থা হয়েছে দর্শন করার লোক যাইপার আপনার সে খুশি কোণ না রূপাকরণ আমি করেদেল দেখা যাওনি কৌশি রূপাকরণ কেই বিরোধ করু না রূপাণর আবশ্যকতা আছে পঁচিশ বর্ষ শাসন কলে রূপাণ করতে আপ কোণ করে দয়া কলে এগুলো আপনার কর্তব্য লা বহু দিন লগাইলে করা রূপাকরণ কলে বলে কোণ কুচি ଆଉ ରୂପାନ୍ତରୀକରଣ ନାଁରେ ଆପଣ ଯାଉଛନ୍ତି ବିଭିନ୍ନ ବିଭାଗ ବୁଲିବା ପାଇଁ କ'ଣ ପାଇଁ ଆପଣଙ୍କର ସେ ବିଭାଗର ମନ୍ତ୍ରୀ କୁଆଡ଼େ ଗଲେ ସେ ମନ୍ତ୍ରୀ କ'ଣ ସେ ବିଭାଗର କାମ ଦେଖିବା ପାଇଁ ସଫିସିଏଣ୍ଟ ନୁହଁ ଆପଣ ନୂଆ ଯୋଜନା କରିକିରି ଯାଉଛନ୍ତି ଓଡ଼ିଶାରେ ସବୁ ବିଭାଗକୁ ଆପଣ କରିଦେଇଛନ୍ତି ପଙ୍ଗୁ ନିଜେ ଦେଖିବେ ବୋଲି କୌଣସି ବିଭାଗର ମନ୍ତ୍ରୀ କୌଣସି କଥା ଦେଖିପାରୁନାହାନ୍ତି ଆପଣ ଯାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଦେଖିବା ପାଇଁ ଆପଣ ଯାଉଛନ୍ତି ଦେବତ୍ତର ବିଭାଗ ଦେଖିବା ପାଇଁ ଆପଣ ଯାଉଛନ୍ତି ରାସ୍ତା ଦେଖିବା ପାଇଁ କ'ଣ ପାଇଁ ଦେଖିବାକୁ ଯାଉଛନ୍ତି ସବୁ ବିଭାଗର ତ ମନ୍ତ୍ରୀ ଅଛନ୍ତି କ'ଣ ସେମାନେ କାମ କରୁନାହାନ୍ତି